ଦୁର୍ନୀତିର ପର୍ଦ୍ଦାଫାସ କରିବେ ସିଏଜି। ପୂର୍ବରୁ ଡିଏମ୍ଏ ଫଣ୍ଡର ଅର୍ଥ ବିନିଯୋଗର ଅଡିଟ୍ କରୁଥିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଫାର୍ମ, ଏବେ ସିଏଜି ଏହି ପାଣ୍ଠିର କରିବେ ଅଡିଟ୍। ସିଏଜି ଅଡିଟ୍ କଲେ ପଦାକୁ ଆସିବ ଦୁର୍ନୀତି। ସିଏଜି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ବା ଡିଏମ୍ଏ ପାଣ୍ଠି କାରବାରର ଅଡିଟ୍ କରିବେ। ଏଥିପାଇଁ ରାଜ୍ୟ ସରକାରଙ୍କ ଅତିରିକ୍ତ ସଚିବ ପିକେ ମହାକୁଡ ଆକାଉଣ୍ଟ ଜେନେରାଲଙ୍କୁ ଚିଠି ଲେଖି ଜଣାଇଛନ୍ତି। ଚିଠିରେ ଦର୍ଶାଯାଇଛି ଯେ ସିଏଜି ଦ୍ୱାରା ଡିଏମ୍ଏଫ୍ ଟ୍ରଷ୍ଟର ଅଡିଟ୍ ସହିତ ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନାର କାର୍ଯ୍ୟଦକ୍ଷତା ସମ୍ପର୍କରେ ଅଡିଟ୍ ମଧ୍ୟ ସିଏଜିଙ୍କ ଦ୍ୱାରା ହେବ। ଏଥିପାଇଁ ଡିଏମ୍ଏଫ୍ ଟ୍ରଷ୍ଟର ଅଧ୍ୟକ୍ଷକୁ ନେଇ ଏକ ଏଣ୍ଟ୍ରି କନ୍ଫରେନ୍ସ ପାଇଁ ଚିଠି କରାଯାଇଥିଲା। ସାଧାରଣତଃ ସିଏଜି ଅଡିଟ୍ ପୂର୍ବରୁ ଏକ ଏଣ୍ଟ୍ରି କନ୍ଫରେନ୍ସ ହୋଇଥାଏ। ଇତିମଧ୍ୟରେ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଏହି ଏଣ୍ଟ୍ରି କନ୍ଫରେନ୍ସ ସରିଯାଇଥିବାରୁ ଖୁବ୍ ଶୀଘ୍ର ଡିଏମ୍ଏଫ୍ର ସିଏଜି ଅଡିଟ୍ ଆରମ୍ଭ ହେବ। ଡିଏମ୍ଏଫ୍ ଫଣ୍ଡଟା ତା'ର ଯେଉଁ ଗଭର୍ଣ୍ଣମେଣ୍ଟର ପଲିସି ଯାହା ଥିଲା ସେଇ ପଲିସି ମୁତାବକ କାର୍ଯ୍ୟ ହେଇଥିବା ମୋର ଯାହା ଧାରଣା ଅଛି। ଯଦି ଏଇଟା ତା'ର ସମୟ କହିବ, ହ୍ୱାଟ୍ ଇଜ୍ ରାଇଟ୍ ହ୍ୱାଟ୍ ଇଜ୍ ରଙ୍ଗ, ଆଉ ତାପରେ ଦୁର୍ନୀତିର ଜିରୋ ଟଲରେନ୍ସ, ଆମ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇ ଥଟ୍, ଏଇ ଆଇଡ଼ିଆ, ଏଇ ଆଇଡ଼ିଓଲୋଜି ଏଇଟା ଥାଏ। ଭିଜିଲାନ୍ସ ଇନକ୍ୱାରି ହେଲେ ସିଏଜି ଦ୍ୱାରା ନିଶ୍ଚିତ ଭାବେ ଜଣାପଡ଼ିବ ପ୍ରକୃତରେ କ'ଣ କ'ଣ ହେଇଛି। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡଟା ଠିକ୍ରେ ବ୍ୟବହାର ହେଇଛି ନା ନାହିଁ, ଏବଂ ଯେଉଁମାନେ ଅନିୟମିତତା କରିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଯିଏ ସମାଜ ବିରୋଧୀ ସାଧାରଣ ଜନତାଙ୍କ ପାଇଁ ଆସୁଥିବା ପଇସାର ଯଦି ଭୁଲ ବ୍ୟବହାର ହେଇଛି ବା ଠିକ୍ରେ ବ୍ୟବହାର ହେଇନାହିଁ, ତା ବିରୁଦ୍ଧରେ ପଦକ୍ଷେପ ନେବାରେ ତ ସମାଜ ପାଇଁ ଭଲ, ଖରାପ କ'ଣ ହେଲା, ସେଥିପାଇଁ କାର୍ଯ୍ୟକ୍ରମ ନିଆହେଉଛି, ଭଲ ହେଇଛି। ମିଳିଥିବା ସୂଚନା ଅନୁସାରେ 2015-16 ମସିହାରୁ ଆରମ୍ଭ ହୋଇଥିବା କେନ୍ଦୁଝର ଡିଏମ୍ଏଫ୍ର ପରିଚାଳନା ଦାୟିତ୍ୱ ନେଇଛି E&Y। ଏହି ସଂସ୍ଥା ପରିଚାଳନା କରିବା ଭିତରେ ସ୍ଥାନୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଜରିଆରେ ଏହାର ଅଡିଟ୍ ହୋଇଥିଲା। 2015-16, 2016-17 ଏବଂ 2017-18 ସାମଲ ଆଣ୍ଡ ଆସୋସିଏଟ୍ସ ଅଡିଟ୍ କରିଥିଲା। 2018-19 ଭୁବନେଶ୍ୱରସ୍ଥିତ SCM ଆସୋସିଏଟ୍ ଫାର୍ମ ଅଡିଟ୍ କରିଥିଲା ଏବଂ 2019-20 ନାଗ ଆଣ୍ଡ ଆସୋସିଏଟ୍ସ ଫାର୍ମ DMF ଅଡିଟ୍ କରିଥିଲା। ସିଏଜି ଅଡିଟ୍ଟା ମାନେ ହେବା ଦ୍ୱାରା କେନ୍ଦୁଝର ଲୋକଙ୍କର, କେନ୍ଦୁଝର ଜନସାଧାରଣଙ୍କ ଆଶା ସଞ୍ଚାର ହେଇଛି ଯେ ଯେଉଁ କେନ୍ଦୁଝରରୁ ଯେଉଁ ଲୁଟ୍ ହେଇଥିଲା କେନ୍ଦୁଝରର ଯେଉଁ ଟ୍ରେଜେରୀକୁ ଖାଲି କରିଦେଇଥିଲେ, କେନ୍ଦୁଝରର ପଇସା ମାନେ ଆଦିବାସୀ ଅଧିବାସୀ ଲୋକଙ୍କର ପଇସା ଯେଉଁ ଖାଲି କରିଦେଇଥିଲେ, କେନ୍ଦୁଝର ଟ୍ରେଜେରୀକୁ ମଧ୍ୟ ଫେରିବାର ଆଶା ସଞ୍ଚାର ହେଇଛି। ଦିସ୍ ଇଜ୍ ଏ ସିରିୟସ୍ ଜିନିଷ, ଲାପ୍ସ ଅଛି, ତାକୁ ଜିଲ୍ଲା ସ୍ତରରେ ସିନିୟର ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେଥିରେ ତାକୁ ଇନକ୍ୱାରି କରିବା ପାଇଁ ଇନକ୍ୱାରି ପ୍ରକ୍ରିୟା ଚାଲୁ ବି ରହିଛି, ଏବଂ ଆମେ ମୁଁ ଆଶା କରୁଛୁ ଯେ ସେ ତା'ର ନିଶ୍ଚିତ ଭାବେ ତା'ର ଗୋଟେ କ'ଣ ହ୍ୱେୟାର୍ ଇଟ୍ ଇଜ୍ ଗନ୍ ରଙ୍ଗ ସେ ଜିନିଷଟା ଜଣାପଡ଼ିବ ଏବଂ ତା ଉପରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଦରକାର ପଡ଼ିଲେ ଆମେ ନେଇପାରିବା। ଏହା ପୂର୍ବରୁ ଡିଏମ୍ଏଫ୍ରେ ଦୁର୍ନୀତି ଅଭିଯୋଗକୁ ନେଇ ଅତିରିକ୍ତ ସଚିବ ପ୍ରଦ୍ୟୁମ୍ନ କୁମାର ମହାକୁଡ କେନ୍ଦୁଝର ଜିଲ୍ଲାପାଳ ତଥା ଡିଏମ୍ଏଫ୍ ଟ୍ରଷ୍ଟର ଅଧ୍ୟକ୍ଷ ବିଶାଲ ସିଂଙ୍କୁ ଚିଠି ଲେଖିଥିଲେ। ଚିଠିରେ ଏହାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ନିୟମାବଳୀ 2015 ଅନୁସାରେ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଉତ୍ତରାଞ୍ଚଳ RDC ମଧ୍ୟ ସମସ୍ତ କାଗଜପତ୍ର ସମୀକ୍ଷା କରିବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ। ଏବେ ଅପେକ୍ଷା ସିଏଜିଙ୍କ DMF ଅଡିଟ୍ରୁ କ'ଣ ତଥ୍ୟ ପଦାକୁ ଆସୁଛି। କେନ୍ଦୁଝରରୁ ମାଷ୍ଟର ସରିନମଙ୍କ ସହିତ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।